Subscribe please our YouTube channel. ଜିଜୁ କଣ କରୁଛ? 5 ବର୍ଷ ଭିତରେ 6ଟା ଛୁଆ। ହେଇ ତୁମେ ହିଁ ତ ସବୁ କହିଥିଲ ଏବେ ମତେ ଦୋଷ ଦଉଛ ନା? ଆରେ ଆମେ କଣ କହିଲୁ କି? କହିନଥିଲ କି ଆମ ଝିଅକୁ କେବେ ଖାଲି ପେଟରେ ରଖିବନି ବୋଲି? ଦେଖ ଏବେ ଗୋଟେ ମାସ ବି ତାକୁ ଖାଲି ପେଟରେ ରଖିନି, ବୁଝିଲ? ଆଚ୍ଛା ଜିଜୁ ତମେ କେବେ ହସନି କି? କେନେ ଏମିତି କେନେ ପଚାରୁଛୁ କି? କାହିଁକି ନା ତମର ଗୋଟେ ବି ହସୁଥିବା ବାଲା ଫଟୋ ଫେସବୁକ୍ ରେ ନାହିଁ। ତତେ ଗୋଟେ କଥା ପଚାରିବି, ତୁ କେବେ ଗାଧଉନି ନା? ୱାଓ, ମୁଁ ତ ଡେଲି ଗାଧାଏ। କେନେ କି ହେଲା କି? ଆଉ ତାହେଲେ ତୋର ଗୋଟେ ବି ଗାଧେଇଲା ବାଲା ଫଟୋ ଫେସବୁକ୍ ରେ ନାହିଁ ଯେ? ଓଇ ପୂଜା ଗୋଟେ କିସ୍ ଦେ ନା। କେନେ ମୁଁ କେନେ ଦେବି? ତୁମ ସ୍ତ୍ରୀ କୁ ଯାଇ ମାଗୁନ। ଆରେ ଶାଳି ପରା ଅଧା ଘର ବାଲି, ଏତିକି ଜାଣିନୁ ନା? ଅଧା ଘର ବାଲି ଯଦି ଅଧା ଦରମା ଟଙ୍କା ବି ଦିଅ ତାହେଲେ। ବାକି ଯାହା ବି କୁହ ଜିଜୁ, ମୁଁ ନା ତୁମ ଉପରେ ବହୁତ ରାଗିଛି। ମୁଁ କଣ କଲି ଯେ? ଆଉ ମୁଁ କାଲି ରାକ୍ଷୀ ନେଇକି ଆସିଥିଲି, ତୁମେ ପିନ୍ଧିଲନି ନା। ହଉ ହଉ। ହଁ ନା, ଆଉ ମୁଁ ଯଦି କାଲି ତୋ ପାଇଁ ମଙ୍ଗଳସୂତ୍ର ଆଣିବି ତୁ ପିନ୍ଧିବୁ ତ? ଆଚ୍ଛା ଜିଜୁ, ଅଫର ଆଉ ଲଫର ଭିତରେ କଣ ଡିଫରେନ୍ସ ଅଛି କି? ଆରେ ଦେଖେ, ତୁ ଯଦି ଏବେ ମତେ କିସ୍ କରିବୁ ସେଇଟା ମୋ ପାଇଁ ଅଫର, ଆଉ ମୁଁ ଯଦି ତତେ ଏବେ କିସ୍ କରିବି ତାହେଲେ ତୁ ମତେ ଲଫର କହିବୁ, ହଁ କି ନାଇଁ କହ? ଏତେ ଧୀରେ ଧୀରେ ଫୋନ ରେ କାହା ସହ କଥା ହଉଛ କି? ଭଉଣୀ ସହିତ। ଭଉଣୀ ଯଦି ଏତେ ଧୀରେ ଧୀରେ କେନେ କଥା ହଉଛ? ଆରେ ତୋ ଭଉଣୀ ସହ ପାଗଲି। ଏଇ ଶୁଣ ନା, ଗୋଟେ କିସ୍ ଦିଅ ନା। ନା ନା, ଏବେ ଜବାବି ମୁଁ ସେ କିସ୍ ପିସ୍ କରିପାରିବିନି। କେନେ? ଆରେ ତୁମ ଭଉଣୀ ବାହାଘର ହବ ଯେ, ହଁ ତ ତ ଆଜିକାଲି ତାକୁ କିସ୍ ପ୍ରାକ୍ଟିସ କରା ଶିଖଉଛି।